ଭଦ୍ରକ ଜିଲ୍ଲାର ଆପାଣ୍ଡ ଓରାଳି ମଧ୍ୟରେ ବହୁ ଦିନରୁ ଲାଗି ରହିଥିବା ସୀମା ବିବାଦ ଏବେ ତୀବ୍ର ରୂପ ନେଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ଉଦୟ। ଅରୁଣ, ସୀମା ବିବାଦକୁ ନେଇ ତୁମୂଳ କାଣ୍ଡ, ଏନେଇ କ'ଣ ଅପଡେଟ୍ ରହିଛି? ଦେଖନ୍ତୁ ପ୍ରିୟସ୍ତିନୀ, ଗତକାଲି ବିଳମ୍ବିତ ରାତିରେ ସୀମା ବିବାଦକୁ ନେଇ ଆପଣ୍ଡା ଏବଂ ଓରାଳି ମଧ୍ୟରେ ଯୋଉ ସୀମା ବିବାଦକୁ ନେଇ ତୁମୂଳ କାଣ୍ଡ ଘଟିଛି। ଏଠି 4 ବାଇକ୍, କାର୍ ଏବଂ 8 ଅଧିକ ଦୋକାନ ମଧ୍ୟ ଜଳାପଡ଼ା ହୋଇଛି। ଯାହାକି ଆମ ସୂଚନା ଥିଲା ଆଗରୁ ଯୋଉ ବନ୍ଦ ତହସିଲଦାର ଅଛନ୍ତି ସେ ଘଟଣାସ୍ଥଳ ଯୋଉ ବିବାଦିତ ଜାଗା ସେଠି ଜାଗା ଚିହ୍ନଟ କରିଥିଲେ, କିନ୍ତୁ ଯୋଉ ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି ଆପଣ୍ଡା ଏବଂ ଓରାଳି ମଧ୍ୟରେ ସେ ଘଟଣାକୁ ନେଇ ଗତକାଲି ରାତ୍ରି ବିଳମ୍ବିତ ରାତ୍ରିରେ ଏ ଘଟଣା ଘଟାଇଛନ୍ତି। ଅରୁଣ, ଯାହା ସୂଚନା ରହିଛି ଜଳାପଡ଼ା ମଧ୍ୟ ହୋଇଛି, ଏନେଇ ପୋଲିସ କର୍ମଚାରୀ ପହଞ୍ଚିଛନ୍ତି ନା ନାହିଁ? ଦେଖନ୍ତୁ ପ୍ରିୟସ୍ତିନୀ, ଗତକାଲି ବିଳମ୍ବିତ ରାତ୍ରିରେ ଯେତେବେଳେ ଘଟଣାଟି ଘଟିଥିଲା ପୋଲିସ ବନ୍ଦ ଥାନା ଅଧିକାରୀ ଏବଂ ଯୋଉ ଆମର ରହିଛନ୍ତି ନନ୍ଦୀପଦା ନିକଟସ୍ଥ ନନ୍ଦୀପଦା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦୀର୍ଘ 2 ଘଣ୍ଟା ପରେ ନିଆଁକୁ ଆୟତକୁ ମଧ୍ୟ କରାଯାଇଥିଲା ଏବଂ ତାପରେ ଘଟଣାକୁ ଲୋକଙ୍କୁ ବୁଝାସୁଝା କରାଯାଇଥିଲା। କିନ୍ତୁ ପୁଣି ସକାଳୁ ଆମେ ଯାହା ଦେଖିବାକୁ ପାଉଛୁ, ସକାଳୁ ଯୋଉ ଓରାଳି ପଟରୁ ଯୋଉ କେନ୍ଦ୍ରୀୟ ଜିଲ୍ଲାରୁ ଯୋଉ ସବୁ ଗାଡ଼ି ଆସୁଛି, ଓରାଳିରୁ ଯୋଉ ସବୁ ଗାଡ଼ି ଆସୁଛି ତାକୁ ଅଟକା ଯାଇଥିଲା ଏବଂ ଏହି ସୀମା ବିବାଦ ଏବେ ପର୍ଯ୍ୟନ୍ତ ଯାହା ଦେଖାଯାଉଛି ଘଟଣାସ୍ଥଳରେ ଏସ୍ଡିପିଓ ମଧ୍ୟ ପହଞ୍ଚିଛନ୍ତି, ଭଦ୍ରକର ଯୋଉ ଏସ୍ଡିପିଓ ରହିଛନ୍ତି ସେ ପହଞ୍ଚିଛନ୍ତି, ବନ୍ଦ ଥାନା ଅଧିକାରୀ ଆଦିତ୍ୟ ଜେନା ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଥା ଯୋଉ ଆମର ରହିଛନ୍ତି ଗଗନ ବିଶ୍ୱାଳ ନନ୍ଦୀପଦା ଥାନା ଅଧିକାରୀ ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବେ ପର୍ଯ୍ୟନ୍ତ ଲୋକଙ୍କୁ ବୁଝାସୁଝା କରିବାରେ ଲାଗିଛନ୍ତି, ଯୋଉ ଆଖପାଖ ଯୋଉ ଏରିଆରେ ଲୋକମାନେ ଯୋଉ ରୁଣ୍ଡ ହେଉଛନ୍ତି ତାଙ୍କୁ ଘଟଣାସ୍ଥଳରୁ ତାଙ୍କୁ ଦୂରକୁ ପଠାଯାଉଛି, ପାଖରେ ନ ରହିବା ପାଇଁ ସମସ୍ତଙ୍କୁ କୁହାଯାଉଛି। ସୀମା ବିବାଦକୁ ନେଇ କାହାର କିଛି କ୍ଷୟକ୍ଷତି ହୋଇଛି କି? ଦେଖନ୍ତୁ, ଆହତ ହେଇଛନ୍ତି କିନ୍ତୁ ଏତେ ମାତ୍ରାରେ ଆହତ ହୋଇନାହାନ୍ତି। 2 କାର୍ ଜାଳି ଦିଆଯାଇଛି, ବାଇକ୍ ଜଳାଯାଇଛି ଏବଂ ଯୋଉ 8 ଦୋକାନ ରହିଛି ସେ ଦୋକାନ ସମ୍ପୂର୍ଣ୍ଣ ରୂପେ ଜଳାଇ ଦିଆଯାଇଛି। ମିଠା ଦୋକାନ କୁହାଯାଉ ଏବଂ କସ୍ମେଟିକ୍ ଦୋକାନ ଏବଂ ଯାହା ବି ଆପଣ ସେଲୁନ ଏସବୁକୁ ଜଳାଯାଇଛି ଏବଂ ଯାହା ଲୋକମାନଙ୍କର ଅଭିଯୋଗ ହେଉଛି 50 ଲକ୍ଷରୁ ଅଧିକ ସମ୍ପତ୍ତି ନଷ୍ଟ ହୋଇଥିବାର ସେମାନେ ଅଭିଯୋଗ କରୁଛନ୍ତି। ପ୍ରିୟସ୍ତିନୀ, ଧନ୍ୟବାଦ ଅରୁଣ ଏନେଇ ଆମକୁ ସୂଚନା ଦେଉଥିବାରୁ।